ବହୁତ ବଡ଼ ଆନନ୍ଦର କଥା। ଆମେ ପ୍ରଧାନମନ୍ତ୍ରୀ ମୋଦି ତଥା ଭାରତବର୍ଷର ସମସ୍ତ ସନ୍ଥ ସମସ୍ତେ ଆହ୍ୱାନ ଦେଉଛନ୍ତି ବନୀକରଣ ପାଇଁ, ଗଛ ଲଗେଇବା ପାଇଁ। ମା ପାଇଁ ଗଛଟିଏ, ପ୍ରତ୍ୟେକ ଜୀବନ ପାଇଁ ଗଛଟିଏ। ସେଇ ଆହ୍ୱାନର ଡାକରାରେ ଆଜି ଦୀପ୍ତି ରଞ୍ଜନ ପଟ୍ଟନାୟକ, ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ବ୍ୟବସାୟୀ, ଶିଳ୍ପପତି, ଆଉ ତାଙ୍କରି ଜନ୍ମଦିନରେ 75ଟା ଗଛ କଟକ ଜିଲ୍ଲାରେ ଥାନାମାନଙ୍କରେ ଲାଗୁଛି। 75ତମ ଜନ୍ମଦିନରେ ବିଭିନ୍ନ ଥାନାରେ ଲାଗୁଛି। ଆଉ ସେଇ ଅବସରରେ ଆମେ କଟକ ସଦର ଥାନାରେ ଏକାଠି ହେଲୁ। ଆମ ସହିତ ଉପସ୍ଥିତ ଥିଲେ ତାଙ୍କର ସୁପୁତ୍ର ଅଂଶୁମାନ ପଟ୍ଟନାୟକ, ଆମର ଧାକୁଲେଇ ଯୁବ ସଂସଦର ପ୍ରମୋଦ ସଭାପତି ପ୍ରମୋଦ କୁମାର ସ୍ୱାଇଁ, ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର କୁମାର, ଆମର ପ୍ରମୋଦ ଭାଇ ତଥା ସମସ୍ତ ବନ୍ଧୁମାନେ ଉପସ୍ଥିତ ଥିଲେ। ଇଏ ଗୋଟେ ବହୁତ ବଡ଼ ଆନନ୍ଦର କଥା। ଚନ୍ଦନ ଗଛ ଲାଗିଲା, କାରଣ କବି କହିଛନ୍ତି, ଚନ୍ଦନ ହେ ଇସ୍ ଦେଶ କି ମାଟି, ତପୋଭୂମି ହର ଗାଁव ହେ, ହର ବାଲା ଦେବୀ କି ପ୍ରତିଭା, ବଚ୍ଚା ବଚ୍ଚା ରାମ ହେ। ଆଉ ସେଇ କବିତାକୁ ସାର୍ଥକ କରିବାକୁ ଯାଇ ଆଜି ଆମର ଯୁବ ଭାଇମାନେ ଧାକୁଲେଇ ଅଞ୍ଚଳର, ପ୍ରତାପ ନଗରୀ ଅଞ୍ଚଳ ସମସ୍ତେ ଏକାଠି ହେଇଥିଲେ ଆଉ ଏଠି ଚନ୍ଦନ ଗଛ ଲଗେଇଲେ। 2ଟି ଚନ୍ଦନ ଗଛ ଲାଗିଲା। ଏମିତି ବିଭିନ୍ନ ଥାନା ମାନଙ୍କରେ ବି ଚନ୍ଦନ ଗଛ ଲାଗିବ। ଏ ବହୁତ ବଡ଼ ଆନନ୍ଦର କଥା। ଆଉ ଏସବୁ ଆନନ୍ଦ ବେଳାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନିଲ ବେଉରା, ସମାଜସେବୀ, କଟକ ସଦର। ଆମର ଉଦ୍ଦେଶ୍ୟ ହେଉଛି ଜଣେ ବିଶିଷ୍ଟ ଶିଳ୍ପପତି, ଓଡ଼ିଶା ରାଜନୀତିର ଟାଣୁଆ ନେତା ନୁହଁ, ବ୍ୟାକଡାଉଟର ନେତା, ମାନେ ବହୁତ ବଡ଼ ସମ୍ବାଦର ପୂର୍ବତନ ଚେୟାରମ୍ୟାନ୍, ତାଙ୍କର 75ତମ ଜନ୍ମ ଦିବସ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କର ଆଜି ଆମେ ପାଳନ କରିଛୁ। 75ତମ ଜନ୍ମ ଦିବସରେ 75ଟା ରକ୍ତ ଚନ୍ଦନ ଆମେ ସରକାରୀ ଥାନାରେ ସମସ୍ତ ଜାଗାରେ 2 2ଟା ଗଛ ଆମେ ରକ୍ତ ଚନ୍ଦନ ଲଗାଉଛୁ। ସେଥିପାଇଁ ଆଜି ଆମେ ପ୍ରଥମେ ସଦର ଥାନାରେ ଆମେ ରକ୍ତ ଚନ୍ଦନ ଲଗେଇଛୁ 2ଟା। ପୁଣି ପରବର୍ତ୍ତୀ କାଲି ପରଦିନ ଏମିତି କରିକିନା ବର୍ଷ ସାରା ସବୁ ଥାନାରେ ଲଗେଇବୁ। କଟକ କମିଶନର, କଟକ ଜିଲ୍ଲା ଭିତରେ ଯେତେ ଥାନା ଅଛି ସବୁ ଜାଗାରେ ରକ୍ତ ଚନ୍ଦନ ଲଗେଇବୁ। ଏବଂ ଆଜିକାର ମୁଖ୍ୟ ଅତିଥି ତାଙ୍କ ସୁପୁତ୍ର, ବଡ଼ ସୁପୁତ୍ର ଅଂଶୁମାନ ପଟ୍ଟନାୟକ, ଆମର ବିଜେପିର ଯିଏ ଜିଲ୍ଲା ସଭାପତି ରଣନ୍ଦ ବଡ଼ୁ, ଆମର କାର୍ଯ୍ୟକାରୀ ସଭାପତି ଶାନ୍ତି କମିଟିର ଆମର ପ୍ରମୋଦ ସ୍ୱାଇଁ।